ରାଜ୍ୟରେ ଏବେ ସାମ୍ବାଦିକ ଅସୁରକ୍ଷିତ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଏବେ ଆମ ଓଡ଼ିଶା ରାଜ୍ୟରେ ଗୋଟେ କେତେବେଳେ ବାହୁବଳୀ ନେତାଙ୍କର ଆକ୍ରୋଶ ଶିକାର ହେଉଛନ୍ତି, ତ କେତେବେଳେ ସାଧାରଣ ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ ସରକାର ସାଧାରଣ ଲୋକଙ୍କର ହିତ ପାଇଁ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଶିକାର ହେଉଛନ୍ତି। ଅତି ନିନ୍ଦନୀୟ, ଅତି ଘୃଣ୍ୟ କାର୍ଯ୍ୟ, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କାହିଁକି ନା ସାମ୍ବାଦିକମାନେ ହେଲେ ସମାଜର, ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏମାନଙ୍କ ଦେଇ ସତ୍ୟ ଲୋକଙ୍କ ପାଖରେ ପହଞ୍ଚେ, କିନ୍ତୁ ଯେଉଁଠି ଲୋକଙ୍କର ସ୍ୱାର୍ଥହାନି ହୁଏ ସେଇଠି ଏଭଳି ଆକ୍ରୋଶ ଭାବ କାର୍ଯ୍ୟକ୍ରମ କରନ୍ତି। ତେଣୁ ଏହା ଅତି ନିନ୍ଦନୀୟ, ଏକୁ ଦୃଢ଼ ହସ୍ତରେ ସରକାର ଦମନ କରିବା ଉଚିତ, ଏବଂ ଏଭଳି ଅତ୍ୟାଚାର, ଏଭଳି ଦୁର୍ବ୍ୟବହାର ସାମ୍ବାଦିକମାନଙ୍କ ପ୍ରତି ବନ୍ଦ ହେବା ଦରକାର। ପ୍ରତିକ୍ରିୟା ଦେଲା ମାନେ ପ୍ରତିକ୍ରିୟାଟା ଯିବ ସେଇ ସରକାରୀ ଦଳ ଆଡ଼କୁ, ଆଙ୍ଗୁଠିଟା ସେଇଆଡ଼େ ଇଙ୍ଗିତ କରିବ। ତେଣୁକରି ସେମାନେ ବାଧ୍ୟ ହୋଇକି ଟାଇଟ୍ ଲିଫ୍ଟ, ଏପଟେ ଏମାନଙ୍କର ଯାହା କର୍ମ କରିବା କଥା କରୁଛନ୍ତି, ଯେତେ ପ୍ରକାର ତାକୁ ସୁରକ୍ଷା ଦେବା କଥା ଦେଉଛନ୍ତି, ସିଏ ବି ସେପଟେ ଟାଇଟ୍ ଲିଫ୍ଟ। ଇଏ ହେବ, ଇଏ ଯେମିତି ଆପଣ ଦେଖୁଛନ୍ତି ବହୁ ଜାଗାରେ ଘଟୁଛି, କେଉଁଠି ସତ୍ୟ ଉନ୍ମୋଚନ କରିବାକୁ ଏ ସରକାର ସୁଯୋଗ ଦେଉନାହିଁ, ଇଏ ହେଉଛି ତା'ର ଏକ ଅନ୍ୟତମ ଦୃଷ୍ଟାନ୍ତ। ତେଣୁ ଏହା ଅତି ନିନ୍ଦନୀୟ, ଏଥିକୁ ମୁଁ ସାଧାରଣ ଲୋକ ହିସାବରେ ମୁଁ କହୁଛି ଯେ ଏ ଅତି ନିନ୍ଦନୀୟ, ଘୃଣ୍ୟ କାର୍ଯ୍ୟ। ଗୋଟେ ପଟେ ସରକାର ଭଲ କାମ କରୁଥିବା ବା ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ଡିଣ୍ଡିଆ ପିଟୁଥିଲା ବେଳେ, ଅନ୍ୟପଟେ ଏବେ ବି ସରକାରୀ ବାବୁମାନେ ଯେଉଁଭଳି ଭାବରେ ଆକ୍ରୋଶ କରୁଛନ୍ତି, ଆକ୍ରୋଶ ମନୋଭାବ ନେଇ ସାମ୍ବାଦିକମାନଙ୍କୁ ମାଡ଼ ମାରୁଛନ୍ତି ବା ଶିକାର ହେଉଛନ୍ତି ସାମ୍ବାଦିକମାନେ, ତାହାକୁ ମଧ୍ୟ ଏଠି ବିଜେପି ବିଧାୟକ ଯିଏ ଅଛନ୍ତି ସୁଭାଷ ମୋହନ ପାଢ଼ୀ ତାହାକୁ ଘୃଣା କରିଛନ୍ତି ଏବଂ ନିନ୍ଦା କରିଛନ୍ତି। ଏହା ଆଗାମୀ ଦିନରେ ଶୁଭଙ୍କର ନୁହେଁ ବୋଲି ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କୁ ତାଙ୍କୁ ଠିକ୍ ନ୍ୟାୟ ନ ମିଳେ, ତେବେ ବିଜେପି ମଧ୍ୟ ଆନ୍ଦୋଳନକୁ ଜୋର କରିବ ବୋଲି ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲା ବାଙ୍କୀରୁ, ବିଜେପି ପରିସରରୁ, ବିଜେପି ଅଫିସ୍ ପରିସରରୁ କାନ୍ତଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।